କାଲି ବି ସମସ୍ତେ ଯିବେ, ପୂଜା ପର୍ବ ଏବେ ଅଛି, ତ ଗାଡ଼ି ଯିବା ନିହାତି ଦରକାର। ତ ଷ୍ଟ୍ରାଇକ୍ ହେଲେ ଯାତ୍ରୀମାନେ ବହୁତ ହଇରାଣ ହରକତ ହେବେ। ସରକାରଙ୍କ ଲକ୍ଷ୍ମୀ ବସ୍ ଯୋଜନା ଆଉ ସହର ବାହାରେ ମୋ ବସ୍କୁ ଚଳାଇବାକୁ ବିରୋଧ କରି ଘରୋଇ ବସ୍ ମାଲିକ ସଂଘ ଆସନ୍ତାକାଠାରୁ ବସ୍ ଧର୍ମଘଟ ଡାକରା ଦେଇଛି। ଆଉ ଆଜି ଯେତେବେଳେ ସ୍କୁଲ କଲେଜ ଦୁର୍ଗାପୂଜା ପାଇଁ ଛୁଟି ହୋଇଛି, ସେତେବେଳେ ଲୋକମାନଙ୍କ ପିଲାମାନଙ୍କ ସହିତ ଲୋକମାନଙ୍କର ମଧ୍ୟ ଆସନ୍ତାକାଲି ବସ୍ ଧର୍ମଘଟକୁ ନେଇ ଆଜିଠାରୁ ଘରକୁ କିଏ ଘରକୁ ଯିବା ଆସିବା ଆରମ୍ଭ ହୋଇଛି ଏବଂ ସେଥିପାଇଁ ସମ୍ପୂର୍ଣ୍ଣ ଜାମ୍ ହୋଇସାରିଛି ବରମୁଣ୍ଡା। ଏବଂ ଦେଖିପାରୁଥିବେ କେଉଁ ଭାବରେ ଲୋକ ଆସିଛନ୍ତି ଯେତେବେଳେ ବସ୍ ଗୁଡ଼ିକ ଯାଉଛି ଆଜି ଗୋଟିଏ ଦିନ, କାରଣ ଆସନ୍ତାକାଲିଠାରୁ ବସ୍ ଗୁଡ଼ିକ ବନ୍ଦ ହୋଇଯିବ, ବସ୍ ଧର୍ମଘଟ ହେବ, ଲୋକମାନଙ୍କର ଯିବା ଆସିବା ସବୁଥିରେ ଅସୁବିଧା ହେବ। ସେଥିପାଇଁ ଲୋକମାନେ ଯିଏ ଯେଉଁଠି ଯିବାର ଅଛି ଆଜିଠାରୁ ଯିବା ଆସିବା ଆରମ୍ଭ କରିଛନ୍ତି। ତା ପୂର୍ବରୁ ଯେତିକି ମାତ୍ରାରେ ଲୋକ ଆସିଛନ୍ତି, ଯେତିକି ମାତ୍ରାରେ ଭୁବନେଶ୍ୱରରେ ଗାଡ଼ି ଅଛି, ଅନ୍ୟପଟେ ଷ୍ଟାଣ୍ଡ କାମ ଚାଲୁଛି, ରାସ୍ତା ସମସ୍ୟା ରହିଛି, ୟାରି ଭିତରେ ସମ୍ପୂର୍ଣ୍ଣ ଜାମ୍ ହୋଇସାରିଛି ଭୁବନେଶ୍ୱର। ଏବଂ ଅନ୍ୟପଟେ ଯଦି କହିବା ଯେଉଁ ଲୋକମାନେ ଯିବା ଆସିବା କରୁଛନ୍ତି, ଆସନ୍ତାକାଲିଠାରୁ ଯେତେବେଳେ ବସ୍ ବନ୍ଦ ହୋଇଯିବ, ଯେତେବେଳେ ବସ୍ ଧର୍ମଘଟ ଡାକରା ଦେଇସାରିଛି ବସ୍ ମାଲିକ ସଂଘ ଏବଂ ରାଜ୍ୟ ସରକାରଙ୍କ ରାଜ୍ୟ ସରକାରଙ୍କ ପାଖରେ ଆଲୋଚନା ହେଲା ପରେ ମଧ୍ୟ ବାରମ୍ବାର ଏ ଆଲୋଚନା ବିଫଳ ହୋଇଛି, ପରବର୍ତ୍ତୀ ସମୟରେ ଧର୍ମଘଟ ଡାକରା ଦେଇଛି ମାଲିକ ସଂଘ। ଏବଂ ଯଦି କହିବା କି କାଲି ଯେତେବେଳେ ଲୋକମାନେ ବସ୍ ବନ୍ଦ ଥିବ କିପରି ଭାବରେ ଘରକୁ ଫେରିବେ, ଏବଂ ଏ ଚିତ୍ର ଦେଖିଲେ ନିଶ୍ଚିତ ଭାବରେ ଆପଣ ଏଇଠୁ ଅନୁମାନ କରିପାରୁଥିବେ କି ଏଇ ବସ୍ ଗୁଡ଼ିକ, ଘରୋଇ ବସ୍ ଗୁଡ଼ିକ ଲୋକମାନଙ୍କର ଯାତାୟାତରେ କେତେ ଭୂମିକା, ପ୍ରମୁଖ ଭୂମିକା ଗ୍ରହଣ କରୁଥିଲା। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଏ ଆଲୋଚନା ବିଫଳ ହୋଇଛି, ରାଜ୍ୟ ସରକାରଙ୍କ ପାଖରୁ ଯେଉଁ ଲିଖିତ ଦାବି ଗ୍ରହଣ କରିବାକୁ ଆଶା ନେଇ ଘରୋଇ ବସ୍ ସଂଘ ଜିଦିରେ ଅଡ଼ି ବସିଥିଲା, ଆଲୋଚନା ତ ହେଲା, ବାରମ୍ବାର ଆଲୋଚନା ମଧ୍ୟ ହେଲା, କିନ୍ତୁ ଆଲୋଚନାର କୌଣସି ସୁଫଳ ମିଳିଲା ନାହିଁ। ପରବର୍ତ୍ତୀ ସମୟରେ ଲିଖିତ ଦାବି ନ ପାଇବାରୁ ଘରୋଇ ବସ୍ ମାଲିକ ସଂଘ ନିଷ୍ପତ୍ତି ନେଲା କି ଆନ୍ଦୋଳନ କରିବ, ଘରୋଇ ବସ୍ ଧର୍ମଘଟ କରିବ ଏବଂ ଏ ବସ୍ ଚଳାଚଳକୁ ବନ୍ଦ କରିବ। ଏବଂ ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ଏ କଥା ଗୋଟେ କୁହାଯାଇପାରେ କି ଆଜି ଯେଉଁ ଧର୍ମଘଟ ଡାକରା ଦେଇଛି ବରୋଇ ବସ୍ ମାଲିକ ସଂଘ, ଏହା କେତେ ଦିନ ପର୍ଯ୍ୟନ୍ତ ଚାଲିବ? ଯେପର୍ଯ୍ୟନ୍ତ ସେମାନଙ୍କର ଏଇ ଦାବି ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଡାକରା ଦେଇଥିବା ବସ୍ ଧର୍ମଘଟ ବନ୍ଦ ରହିବ। ଏବଂ ପରବର୍ତ୍ତୀ ସମୟରେ ଯେ ଏ ଖାଲି ଲୋକମାନଙ୍କର ବସ୍ ବନ୍ଦ ହେଲା ପରେ ଲୋକମାନଙ୍କର ଯାତାୟାତ ବାଧାପ୍ରାପ୍ତ ହେବ, ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବେ, ଯେଉଁମାନେ ଟ୍ରେନ୍ରେ କିମ୍ବା ଭୁବନେଶ୍ୱରରୁ କୌଣସି ନିଜର ଘରକୁ କିମ୍ବା ଗନ୍ତବ୍ୟସ୍ଥଳକୁ ଯିବାକୁ ଚାହୁଁଥିଲେ ବସ୍ ଯୋଗାଯୋଗ ହୋଇପାରିବ ନାହିଁ, ସେମାନେ ମଧ୍ୟ ହଇରାଣ ହେବେ। ଏବଂ ପରବର୍ତ୍ତୀ ସମୟରେ ଏହା ମଧ୍ୟ ଏ ବସ୍ ଚଳାଚଳ ବନ୍ଦ ରହିଲେ ମଧ୍ୟ ରାଜକୋଷକୁ ମଧ୍ୟ ରାଜକୋଷ ଉପରେ ମଧ୍ୟ ପ୍ରଭାବ ପଡ଼ିବ, କାରଣ ପ୍ରତିଦିନ 18,000ରୁ ଅଧିକ ବସ୍ ଗଡ଼ୁଥିଲା, ଘରୋଇ ବସ୍ ହେଲେ ମଧ୍ୟ 18,000ରୁ ଉର୍ଦ୍ଧ୍ୱ ବସ୍ ଭୁବନେଶ୍ୱରକୁ ଗଡ଼ୁଥିଲା। ଏବଂ ଏ 18,000ରୁ ଉର୍ଦ୍ଧ୍ୱ ବସ୍ ଯେଉଁ ପଇସା ମଧ୍ୟ ଆସୁଥିଲା, ଯାହା ଟିକସ ଆସୁଥିଲା, ଏବଂ ଏ ପ୍ରଭାବ ମଧ୍ୟ ନିଶ୍ଚିତ ଭାବରେ ପଡ଼ିବ। ଏବଂ ପରବର୍ତ୍ତୀ ସମୟରେ ଆମେ ପ୍ରତିକ୍ରିୟା ନେବା ଚେଷ୍ଟା କରିବା କି ଯେଉଁ ଯାତ୍ରୀମାନେ ରହିଛନ୍ତି ସେମାନେ କିପରି ଭାବରେ ଅସୁବିଧାର ସମ୍ମୁଖୀନ ହେବେ ଯେତେବେଳେ ବସ୍ ଗୁଡ଼ିକ ଚଳାଚଳ ବନ୍ଦ ରହିବ। ଏବଂ ଭାଇ, ଆସନ୍ତାକାଲିଠାରୁ ବସ୍ ବନ୍ଦ ରହିବ କହୁଛନ୍ତି, ସବୁ ବନ୍ଦ ରହିବ ବୋଲି ବନ୍ଦ ହେବ ବୋଲି କହୁଛନ୍ତି। କେଉଁଠିକି ଯିବେ? ମୁଁ ପିଚୁକୁଳି ଯିବି। ଆଜ୍ଞା, ପିଚୁକୁଳି ଆଜି ବସ୍ ଅଛି? ଅଛି ତ ବସ୍, ଦେଖିବା ଏପର୍ଯ୍ୟନ୍ତ କିଛି ନିର୍ଦ୍ଧାରିତ ହେଇନି, ମାନେ କହିନାହାନ୍ତି ନା ମାଲିକ ସାଙ୍ଗ କହିଥିଲେ ଡିକ୍ଲାରେସନ ହେଇଛି, ହଁ କ'ଣ ହେଉଛି ମାନେ କରିବେ ଲୋକମାନେ ଆଜିଠୁ ଯିବା ଆସିବା ଆରମ୍ଭ କଲେଣି, ଯେହେତୁ କାଲିଠାରୁ ବସ୍ ବନ୍ଦ ରହିବ, ତ ଏବେଠାରୁ ଲୋକମାନେ ମଧ୍ୟ ଯିବା ଆସିବା କଲେଣି। ଏବଂ ଯଦି କହିବା ଭାଇ କାଲିଠାରୁ ବସ୍ ବନ୍ଦ ରହିବ, ଆଜିଠାରୁ ଆପଣମାନେ ଘରକୁ ଯିବା ଆସିବା କରୁଛନ୍ତି, ତ ଯଦି କାଲି ଆଜି ନ ଯିବେ କାଲି ଯାଇପାରିବେ ତ? କାଲି ଆମେ ବହୁତ ହଇରାଣର ସମ୍ମୁଖୀନ ହେବୁ, ବସ୍ ଯିବା ନିହାତି ଦରକାର, ଆମେ ବହୁତ ହଇରାଣ ହେବୁ, ସେଥିପାଇଁ ଆମେ ଯିବୁ ଭଞ୍ଜନଗର ଯିବୁ। ବସ୍ କାଲିଠାରୁ ବନ୍ଦ ହେବ, ଘରେ ଯାତ୍ରା ମିଳୁନି, ଆଜି କୌଣସି ବସ୍ରେ ସିଟ୍ ବି ମିଳୁନି ଆଜ୍ଞା। ସିଟ୍ ଓଏସ୍ଆର୍ଟିସିରେ ଚେକ୍ କରୁଥିଲୁ, ସିଟ୍ ସବୁ ଫିଲ୍ଅପ୍ ଅଛି, ଜିରୋ ସିଟ୍ ଅଭେଲେବିଲିଟି ଲେଖୁଛି, ଆମେ କେମିତି ଯିବୁ ସେଟା ବି ଚିନ୍ତା କରୁଛୁ ଏବେ। ଆମେ ପ୍ରିଫରେବଲି ଗଭର୍ଣ୍ଣମେଣ୍ଟ ବସ୍ରେ ଯାଉ, କିନ୍ତୁ କ'ଣ ହେବ କାଲି କଥା ଆମେ କହିପାରୁନୁ, ଚାଲିବ କି ନାହିଁ, ବଟ୍ ସିଟ୍ ଟିକେଟ୍ ସୋ କରୁଛି। ଲାଷ୍ଟ ୱାର୍କିଂ ଡେ, ଆଜି ହେଉଛି ଲାଷ୍ଟ ୱାର୍କିଂ ଡେ, ତେଣୁକରି ସମସ୍ତେ ଆଜି ଘରକୁ ଯିବେ, ଆଉ କାଲି ବି ସମସ୍ତେ ଯିବେ, ପୂଜା ପର୍ବ ଏବେ ଅଛି, ତ ଗାଡ଼ି ଯିବା ନିହାତି ଦରକାର। ତ ଷ୍ଟ୍ରାଇକ୍ ହେଲେ ଯାତ୍ରୀମାନେ ବହୁତ ହଇରାଣ ହରକତ ହେବେ। ଆଉ ଗୋଟେ କଥା ହେଉଛି, ଆପଣମାନେ ପୂର୍ବରୁ ସିଟ୍ ଟିକେଟ୍ କରିଥିଲେ, ଅଲଗା ବସ୍ କୌଣସି ଟିକେଟ୍ ନାହିଁ କହୁଥିଲେ? ନାହିଁ, କୌଣସି ବସ୍ରେ ଟିକେଟ୍ ନାହିଁ। ଆଜି କେମିତି ଯିବେ ଏବେ? ଆମେ ଦେଖିବୁ କେମିତି ୱେଟ୍ କରିବୁ, କେମିତି କ'ଣ, ନହେଲେ ଷ୍ଟାଣ୍ଡିଂରେ ଯିବୁ କି କ'ଣ କରିବୁ, ଯିବେ ଯେମିତି ହେଲେ ଆଜି ଆମକୁ ଯିବାକୁ ପଡ଼ିବ, ଯେହେତୁ କାଲି ବସ୍ ଷ୍ଟ୍ରାଇକ୍ ଅଛି।
प्रतिक्रिया शुणुले जमी से आज घर को तो जी पड़ा कहीं अंपटे आज जो स्कूल कलेज गुड़िक रही पूजापाई संपूर्ण छुट्टी हो सारी पिला घर को जबार अच्छी जेहेतु बस रंद आंदोलन डाकरा दे सारी घर बस मालिक संघ से लोक मेस लोक मीड देखा मिली किपर भाव में घर पहुँचे अंपटे लोक मानत अधिक रही कारण आज गोटे दिन वर्किंग डे कल बस बंद र आज घर को नगले काली हूँ तो घर को जापर बस मध्यम संभव नुहे कि अन्य कौन जोगाजोगर व्यवस्था न थपे कि प्राधान्य पार कि जो लोक मैंने आते बड़े बस रे टिकट ना लोक मानी एवं समस्या आला तेरे यूठ अनुमान करहब जो आज लोक मूँ बस जावाप टिकेट मिलूनी लोक माखे बस सेवा पहुँची पारे तेज आसंता काल जो बस बंद हम यह जोजोग प्रभाव पक विशेषकर लोक मान समस्या भुवनेश्वर वीडियो जर्नालीस्ट जदि आपणको आम भिडियोटी भल लगा तेबे आम चैनल को लाइक शेयर और सब्सक्राइब करने को जमा भी भूलंतु नहीं।